Welcome to our channel. ଆଜି ଆମେ ଭାରତର ଜଳବାୟୁ, ପ୍ରାକୃତିକ ଉଦ୍ଭିଦ ବିଷୟରେ ପଢ଼ିବା। ଆମେ ଜାଣିଛେ ଯେ ବାୟୁମଣ୍ଡଳର ଅବସ୍ଥାରେ ସବୁବେଳେ ସମାନ ନଥାଏ। କେତେବେଳେ ଅଧିକ ଗରମ ତ କେତେବେଳେ ଅଧିକ ଶୀତ ହୋଇଥାଏ। ପୁଣି କେତେବେଳେ ଝଡ଼ ତୋଫାନ ଯୋଗୁଁ ଘରୁ ପଦାକୁ ବାହାରିବା କଷ୍ଟକର ହୁଏ। ବାୟୁମଣ୍ଡଳରେ ଘଟୁଥିବା ଏହି ଦୈନନ୍ଦିନ ପରିବର୍ତ୍ତନକୁ ପାଣିପାଗ କୁହାଯାଏ। ଏହି ପରିବର୍ତ୍ତନ ମୁଖ୍ୟତଃ ବାୟୁର ତାପମାତ୍ରା, ବୃଷ୍ଟିପାତ ଓ ସୂର୍ଯ୍ୟାଲୋକର ପରିବର୍ତ୍ତନକୁ ବୁଝାଇଥାଏ। ବାୟୁମଣ୍ଡଳ ଅବସ୍ଥାରେ ଏ ପ୍ରକାର ପରିବର୍ତ୍ତନକୁ ବିଚାରକୁ ନେଇ ଆମ ଦେଶରେ ଗୋଟିଏ ବର୍ଷକୁ କେତେଗୋଟି ଋତୁରେ ବିଭକ୍ତ କରାଯାଇଛି। ଭାରତର ଅନୁଭୂତ ମୁଖ୍ୟ ଋତୁଗୁଡ଼ିକ ହେଲା ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ଶୀତ ଋତୁ। ଗ୍ରୀଷ୍ମ ଋତୁ ସୂର୍ଯ୍ୟରଶ୍ମି ପ୍ରାୟ ସିଧାସଳଖ ଭାବେ ଆମ ଦେଶରେ ପଡ଼ିଥାଏ। ଏହି ଋତୁରେ ସାଧାରଣତଃ ଦିନ ବଡ଼ ଓ ରାତି ଛୋଟ ହୋଇଥାଏ। ଫଳରେ ବାୟୁର ତାପମାତ୍ରା ଅଧିକ ବୃଦ୍ଧି ପାଏ। ବାୟୁ ଉଷ୍ଣ ଏବଂ ଶୁଷ୍କ ରହେ। ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ପଞ୍ଜାବ ଓ ପଶ୍ଚିମ ଉତ୍ତରପ୍ରଦେଶ ଅନ୍ତର୍ଗତ ଅଞ୍ଚଳରେ ଦିନବେଳା ଅତି ଉଷ୍ଣ ଓ ଶୁଷ୍କ ବାୟୁ ଲୁ ପ୍ରବାହିତ ହୁଏ। ଓଡ଼ିଶାର ଉତ୍ତର ଭାଗରେ ଓ ପଶ୍ଚିମବଙ୍ଗରେ ଅପରାହ୍ନ ସମୟରେ ବିଜୁଳି ଓ ଘଡ଼ଘଡ଼ି ସହ ବୃଷ୍ଟିପାତ ହୋଇଥାଏ। ଏହାକୁ କାଳବୈଶାଖୀ କୁହାଯାଏ। ବର୍ଷା ଋତୁ। ବର୍ଷା ଋତୁରେ ଆମ ଦେଶରେ ମୌସୁମୀ ବାୟୁ ପ୍ରବାହ ହୋଇଥାଏ। ଏହି ମୌସୁମୀ ବାୟୁ ବଙ୍ଗୋପସାଗର ଓ ଆରବ ସାଗର ଉପର ଦେଇ ଦେଶ ଭିତରକୁ ପ୍ରଭାବିତ ହୋଇଥାଏ। ଭାରତର ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ଅଧିକ ବୃଷ୍ଟିପାତ ହୋଇଥାଏ। ରାଜସ୍ଥାନର ପଶ୍ଚିମାଞ୍ଚଳରେ ଅତି କମ୍ ବୃଷ୍ଟିପାତ କାରଣରୁ ଥର୍ ମରୁଭୂମି ସୃଷ୍ଟି ହୋଇଛି। ପ୍ରାକୃତିକ ଉଦ୍ଭିଦ। ଜଳବାୟୁର ବିଭିନ୍ନତା ଯୋଗୁଁ ଆମ ଦେଶରେ ବିଭିନ୍ନ ପ୍ରକାର ପ୍ରାକୃତିକ ଉଦ୍ଭିଦ ଦେଖାଯାଏ। ସେଗୁଡ଼ିକୁ ମୁଖ୍ୟତଃ 5 ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯେମିତିକି କ୍ରାନ୍ତୀୟ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବା ମୌସୁମୀ ଅରଣ୍ୟ, କଣ୍ଟାବୁଦା ଜଙ୍ଗଲ, ପାର୍ବତ୍ୟ ଅରଣ୍ୟ, ହେନ୍ତାଳ ବଣ ବା ଜୁଆରୀୟ ଅରଣ୍ୟ। ଏହିପରି 5 ଭାଗରେ ବିଭକ୍ତ କରାଯାଇଛି। କ୍ରାନ୍ତୀୟ ଚିରହରିତ ଅରଣ୍ୟ। ପ୍ରଚୁର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଏହି ଅରଣ୍ୟ ଦେଖାଯାଏ। ଏହି ଅରଣ୍ୟର ବୃକ୍ଷଗୁଡ଼ିକ ଘଞ୍ଚ। କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବା ମୌସୁମୀ ଅରଣ୍ୟ। ଏହି ଅରଣ୍ୟର ବୃକ୍ଷଗୁଡ଼ିକ ଏତେ ଘଞ୍ଚ ନୁହନ୍ତି ଏବଂ ଏଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ର ଝଡ଼ା ଦେଇଥାନ୍ତି। କଣ୍ଟାବୁଦା ଜଙ୍ଗଲ। କମ୍ ବୃଷ୍ଟିପାତ ଅଞ୍ଚଳରେ କଣ୍ଟାବୁଦା ଜଙ୍ଗଲ ଦେଖାଯାଏ। ଉଦ୍ଭିଦଗୁଡ଼ିକ ଅଳ୍ପ ଉଚ୍ଚ, ମୋଟା ପତ୍ର, କଣ୍ଟାଯୁକ୍ତ ହୋଇଥାଏ। ସାଧାରଣତଃ ମୋଟା ପତ୍ର ଜଳକ୍ଷୟ କମାଇଥାଏ। ରାଜସ୍ଥାନ, ପଞ୍ଜାବ, ହରିୟାଣା, ପଶ୍ଚିମଘାଟ ପର୍ବତମାଳାର ପୂର୍ବ ଢାଲୁ ଅଂଶ ଏବଂ ଗୁଜୁରାଟରେ ମୁଖ୍ୟତଃ ଏ ପ୍ରକାର ଜଙ୍ଗଲ ରହିଛି। ପାର୍ବତ୍ୟ ଅରଣ୍ୟ। ଏହି ଅରଣ୍ୟର ବୃକ୍ଷଗୁଡ଼ିକ ପ୍ରାୟ 1500 ମିଟରରୁ 2500 ମିଟର ଉଚ୍ଚତାରେ ଶଙ୍କୁ ଆକାରର ହୋଇଥାନ୍ତି। ଏହି ଅରଣ୍ୟକୁ ସରଳ ବର୍ଗୀୟ ଅରଣ୍ୟ ମଧ୍ୟ କୁହାଯାଏ। ଏହି ଅରଣ୍ୟରେ ଚିର୍, ପାଇନ୍, ଦେବଦାରୁ ଆଦି ଅରଣ୍ୟର ମୁଖ୍ୟ ବୃକ୍ଷ। ହିମାଳୟ ପର୍ବତମାଳାର ଅଧିକ ଉଚ୍ଚତା ଓ ବିସ୍ତୃତି ଦୃଷ୍ଟିରୁ ଏହି ପ୍ରକାର ଅନେକ ପ୍ରାକୃତିକ ଉଦ୍ଭିଦ ଜନ୍ମିଥାନ୍ତି। ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଆମେ ପାର୍ବତ୍ୟ ଅରଣ୍ୟ ବିଷୟରେ ଜାଣିଲେ, ଏବେ ଜୁଆରୀୟ ଅରଣ୍ୟ ବା ହେନ୍ତାଳ ବୃକ୍ଷ ବିଷୟରେ ଜାଣିବା। ଉପକୂଳବର୍ତ୍ତୀ ଜୁଆର ପାଣି ମାଡ଼ୁଥିବା ସନ୍ତସନ୍ତିଆ ଅଞ୍ଚଳରେ ହେନ୍ତାଳ ବଣ ଦେଖାଯାଏ। ହେନ୍ତାଳ ବୃକ୍ଷ ହେଉଛି ଏହି ଅରଣ୍ୟର ମୁଖ୍ୟ ବୃକ୍ଷ। ପଶ୍ଚିମବଙ୍ଗର ଗଙ୍ଗାନଦୀ ମୁହାଣରେ ସୁନ୍ଦରବନରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ସୁନ୍ଦରବନରେ ସୁନ୍ଦରୀ ବୃକ୍ଷ ବିଶେଷ ଭାବେ ଜନ୍ମିଥାଏ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ହେନ୍ତାଳ ବଣ ରହିଛି। ଆଜି ଆମେ ଭାରତର ଜଳବାୟୁ ଏବଂ ପ୍ରାକୃତିକ ଉଦ୍ଭିଦ ବିଷୟରେ ପଢ଼ିଲେ। ଆପଣମାନେ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।